କେବେ କେତେଳ ଦେଖ କେତେବେଳେ କାହାକୁ ମିଳିଛି ଫଳ ଖାଇଦେଲା ବେଳକୁ ଖାଇଦେଲେ ଏବେ କହୁଛନ୍ତି କୋଉଠି ମିଳିଛି ଆଜ୍ଞା କୁକୁର କାଳ ଚପଲ ଗୋଟେ ନେଇ ଯାଇଥିଲା ହଁ ହଁ ଆଜ୍ଞା କୁକୁର ଚପଲ ଧରିକି ପଳେଇଥିଲା ଏ ବିଷୟଟା ଅର୍ଜୁନ ବାବୁଙ୍କର ଆସିବ ହଇରେ କାର ନେଇ ଯାଇଥିଲା ଚପଲ କୁକୁର କାର ଚପଲ ଧରିକି ପଳେଇଥିଲା ଆଙ୍କ ବଡ ନନାର ତୁ କୋଉଠି ଥିଲୁ ତାଙ୍କ ଖଟ ତଳେ ଶୋଇଛି ଚୋର ମୁଆ ଚୋର ପିଲା ଚୋର ପିଲାଟା କେମିତି ଗାଁ ଖଟ ତଳେ ଯାଇକିରି ପଇଥିଲା ଆଜ୍ଞା ବଡ଼ ସୁନ୍ଦର ବିଷୟ ଟିକେ ଲକ୍ଷ୍ୟ କରନ୍ତୁ ଏଇଟା ହେଲା ବହୁତ ସୁନ୍ଦର ବିଷୟ ମହାଭାରତ କାଇଁ ଟିକେ ଓଷା କୁଠେଶ୍ୱରରେ କହିବା ଶୁଣନ୍ତୁ ସୁଭିଜ୍ଞ ଜନେ ଦେଇ ମନ କର୍ଣ୍ଣ ଶୁଣନ୍ତୁ ସୁଭିଜ୍ଞ ଜନେ ମନ କର୍ଣ୍ଣ ଦେଇ ଲାଖ ବିନା କଥାକୁ କହିବି ବୁଝାଇ ଲାଖ ବିନା କଥାକୁ କହିବି ବୁଝାଇ ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ ଦୁର୍ଯ୍ୟୋଧନ ତୁମକୁ ହେ ମାରିବାର ପାଇଁ ଯୌଷଣ ପଟ ଏକ ଗୃହ ସେ ତୋଳାଇ ଯୌଷଣ ପଟ ଏକ ଗୃହ ସେ ତୋଳାଇ କପଟରେ ତୁମକୁ ହେ ସେହୁ ଡାକି ନେଇ ଯଦୁ ଗୃହ ମଧ୍ୟରେ ତୁମକୁ ରଖାଇ ଯଦୁ ଗୃହ ମଧ୍ୟରେ ତୁମକୁ ରଖାଇ ଏ ଯଦୁ ଘରେ ଯହୁଁ ଦେଲେ ଅଗ୍ନି ଲଗାଇଣ ସେଠାରୁ ବାହାର ହୋଇଗଲ 16 ଜଣ ନାବରେ ବସି ସରଜୁ ନଦୀ ପାର ହେଲ କୁମ୍ଭୀର ଦତ୍ତକୁ ନଦୀ ମଝିରେ ବଧିଲ କୁମ୍ଭୀର ଦତ୍ତକୁ ନଦୀ ମଝିରେ ବଧିଲ ତହୁଁ ଯାଇ ହିଳିମିକି ବନେ ପ୍ରବେଶିଲ ତହୁଁ ଯାଇ ହିଳିମିକି ବନେ ପ୍ରବେଶିଲ ହିଡ଼ିମିକି ରାକ୍ଷସକୁ ସେ ସ୍ଥାନେ ବଧିଲ ହିଡ଼ିମ୍ବାକୁ ବିଭା ହେଲେ ବୀର ଭୀମସେନ ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ ଗୋପନେ ଚଳିଲ ନ ଜାଣିଲେ କେହି ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ ବ୍ୟାସ ମହାରୁଷି ଆସି ତୁମକୁ କହିଲେ ବ୍ୟାସ ମହାରୁଷି ଆସି ତୁମକୁ କହିଲେ ତାଙ୍କ ବାକ୍ୟ ଶୁଣି 5 ଭାଇ ଗଲ ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣାଙ୍ଗ ବଧିଲ କୁରାଳ ଶାଳେ ଯାଇ ବାନ୍ଧିଲ ବାସ ସେ ସ୍ଥାନରୁ ଚଳିଗଲ ଲାଖ ବିନ୍ଧା ପାଶ ସେ ସ୍ଥାନରୁ ଚଳିଗଲ ଲାଖ ବିନ୍ଧା ପାଶ ବ୍ରାହ୍ମଣ ସଭାରେ ବସିଥିଲ 5 ଜଣ ଲାଖ ବିନ୍ଧି ନ ପାରିଲେ ବହୁତ ରାଜନ ଲାଖ ବିନ୍ଧି ନ ପାରିଲେ ବହୁତ ରାଜନ ଦ୍ରୌପଦ ରାଜା କହିଲେ ସଭାକୁ ଚାହିଁନ ଯେ ବିନ୍ଧିବ ଲାଖ ମୋର କନ୍ୟା ଦେବୀ ଦାନ ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ ତାହା ଶୁଣି ଲାଖ ବିନ୍ଧିବାକୁ ତୁମ୍ଭେ ଗଲ ତାହା ଶୁଣି ଲାଖ ବିନ୍ଧିବାକୁ ତୁମ୍ଭେ ଗଲ କତୁରୀ ପ୍ରମାଣ ପଟା ଥିଲା କୌଶଳ ଧନୁ ଧରି ଛିଡ଼ା ହେଲ ପଟାର ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି ବିନ୍ଧିଲ ମାଛର ବାମ ଚକ୍ଷୁଗଲା ଫୁଟି ବାମ ରଙ୍ଗରେ ବାଜିଣ ହେଟା ହାଣେ ନିକିଳି ତେବେ ଯାଇ ଆଣିଲ ହେ ଦ୍ରୌପଦ ଦୁଲ୍ହାଳି କୁରାଳ ଶାଳେ ଯାଇ ପ୍ରବେଶ ହେଲ ଫଳଟି ଆଣିଛି ବୋଲି ମାତାକୁ କହିଲ ମାତା ଆଜ୍ଞା ଦେଲେ 5 ଭାଇ ବାଣ୍ଟି ଖାଅ ସେଇ ଫଳ ଆଣିଛନ୍ତି ହେ ଇନ୍ଦ୍ରତନୟ ସେଇ ଫଳ ତୁମ୍ଭେ ନିଅ ହେ ବଣ୍ଡୁ ପୁଅ ଏବେ ସେଇ ଫଳ आज्ञा बड़ा सुंदर विषय टिके लक्ष्य करंतु जेतेबेले
ଦ୍ରୌପଦୀ ରାଜା ଦ୍ରୌପଦୀଙ୍କର ସ୍ୱୟଂବର କଲେ ସେ କ'ଣ କଲେ କଣ ନା 4 ଉଣା ଲକ୍ଷେ ରାଜାକୁ ଦ୍ରୌପଦୀ ରାଜା ନିମନ୍ତ୍ରଣ କଲେ କେତେ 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 4 ଉଣା ଲକ୍ଷେ ରାଜାକୁ ଦ୍ରୌପଦୀ ରାଜା ନିମନ୍ତ୍ରଣ କଲେ ରେ ବେଲେ ଆଉ 4ଟା ରଜାର ଗାଣ୍ଡରେ କଣ ଘା ଭାରି ପଡିଥିଲା ଏଟାକୁ କିଏ ପଚାରିଲା ଆଁ? ହାଁ ନାଇଁ ଏ ଓ ଯୋଉଟା ଜାଣିନୁ ତାକେ କାହିଁକି ଆସିଲେନି ବୋଲି ପଚାରୁନୁ ବ୍ରହ୍ମାଣ୍ଡର ତ ରାଜା ସଂଖ୍ୟା ହେଲା ଲକ୍ଷେ ଲକ୍ଷେ ଯଦି ଲକ୍ଷେ ହେଲେ ବ୍ରହ୍ମାଣ୍ଡର ରାଜା ସଂଖ୍ୟା ହଁ 4ଟା ରଜା ଯଦି ଓଣା ହେଇଗଲେ ସେ 4ଟା ରଜା କଣ ତାସ କାଟାରେ ଯାଇକିରି ପଇଗଲେ ଆରେ ମୂର୍ଖ ହଁ ହଁ କୁହନ୍ତୁ ଚମ୍ପୁ ଚୌପତି ଆମକୁ ବହୁତ ଖୁସି ଲାଗିଲା ସେ ଯେମିତି ତାର ମା ସେମିତି ତୁ କଲୁ ଏମିତି ମୁଁ ଯିବି କେମିତି ଆଉ କହିବା ଆମର ସେଇ ମା 4 ଜଣ ସେ ମତେ ତାଙ୍କର ନିଜ ଝିଅ ବୋଲି ଭାବି ସେ ବହୁତ ସାରା ଆଶୀର୍ବାଦ ଦେଲେ ଆଉ ଏ ଆମ ପାଇଁ ଆଜ୍ଞା ଏ ପଇସା ନୁହଁ ଏଇଟା ହେଲା ଆମ ପାଇଁ ଆଶୀର୍ବାଦ କଳାକାର ଜୀବନରେ ଆମେ ଆପଣ ପଇସା ଦେଲେ ପଇସାଟା ରହିବନି ଖର୍ଚ୍ଚ ହେଇଯିବ କିନ୍ତୁ ମଧୁର ବଚନ ଏବଂ କଥା ଏ କଳାକାର ମନର ଉତ୍ସାହିତ ଯଦି ରହିଛି କୋଉଠି ଗଲେ ମଧ୍ୟ ଆମର ମନେ ପଡ଼ିବ ଯେ ସେ ଗାଁକୁ ନାଟକୁ ଯାଇଥିଲୁ ଏମିତି ଉତ୍ସାହିତ କରିଥିଲେ ଆମକୁ ଏତେ ଭଲ ପାଇବା ସ୍ନେହ ଶ୍ରଦ୍ଧା ଦେଇଥିଲେ ଏ ଗୋଟିଏ ଜିନିଷ ହେଲା ଆମ 1,00,000 ଟଙ୍କା